नमस्कार बंधुगण मु पवित्र आपण मानक स्वागत करुच्ची माय चैनल पवन मोटिवेशनल डी को सांग माने आज आपण एक नुआ टॉपिक नहीं आसी। टॉपिक टी है प्रभु श्री बजरंगबली हनुमान ए कली जुगरे गाँ गाँ रे पूजा पाउछंती कहीं। जदि वीडियो टी आपन को भल लगे ताले वीडियो को गोटे लाइक चैनल को सब्सक्राइब करी कमेंट रे निहाती भाव में जणेबे। आसंतु से विषय रे जानिबा। सांग माने आपण माने समस्ते महावीर हनुमान को विषय रे अल्प बहुत जानिछंती। प्रभु श्री बजरंगबली रामंकर परम भक्त अटंती। जितेबेले माता सीता को रावण चोरी करी नहीं थिला सेतेबेले महावीर हनुमान 7 समुद्र लंघी जाई माता सीता को ठाप करिथिला एवं लंका को जाली देइथिला एवं लंकापुर समस्त वासी कमन आहाकार आसी जाइथिला जे एक बानर लंका को जाली चूर्ण भूर्ण कर देइथिला। सेही बळी महावीर बजरंगबली साधारण भाव में रुद्रंकर अवतार होइथिले। कारण से भगवान शंकर जे कि प्रभु श्री रामचंद्रंकर पाद सेवा करने निमंते हनुमान रूप जन्म होइथिले। आपण माने समस्ते निश्चय भाव में जानिथिबे से थिले केसरी नंदन वायुपुत्र हनुमान जे कि परम बलशाली अटंती। से पिला बेलू श्री श्री सूर्यदेव को फल भावी गिरी लेइथिले जहा फल रे तांको मुखमंडल रे इंद्रदेव वज्र प्रहार करिवारु तांको हनुरे तांको ना हनुमान होइथिला एवं सेही दिन ठारू से अनेक शक्तिशाली होइथिले मध्य। सांग माने महावीर हनुमान को यदि जे जप करे ता पाखरु संकट मोचन हो जाई थाए। कहीं ना हनुमान मध्य शनिदेव को रक्षा करितिबा हेतु शनिदेव कर कृपा हनुमान भक्त उपरे केबे भी पड़े नहीं एवं कौनसी भूत प्रेत डाहाणी चिरिगुणी हनुमान को भक्तों उपरे प्रभाव पकई पारंती नहीं। आपण माने जदि प्रत्येक दिन हनुमान चालीसा पढ़ुथिबे ताहले आपणको पाखरु संकट दूरेई जीव। कौनसी भूत प्रेत आपणको सन्मुख को आसी पारिबे नहीं। कहीं ना महावीर बजरंगबली को समस्ते डरी थांती। आसंतु एबे जानिबा महावीर हनुमान कहीं कलिजुगरे ग्राम ग्राम रे पूजा पाउछंती एवं प्रत्येक ग्राम रे कहीं मंदिर तांकर अछि। कारण महावीर हनुमान जेहेतु कलिजुगरे अमर कहीं अछंती। आसंतु एसबु डिटेल भाव में आपण मानक मु कहूची। सांग माने त्रेता युग शेष रे उत्तराखंड रे जेतेबेले दिने प्रभु रामचंद्रंकर सभा चलुथिबा समय रे माता सीतांक प्रभुंक पाखक आसिले। तांको देखी भगवान रामचंद्र बहुत खुशी हो गले। यह देखी
ହନୁମାନଙ୍କ ମନରେ ଈର୍ଷା ଆସିଲା। ସେ ମନରେ ଭାବିଲେ, ମୁଁ ତ ଭଗବାନଙ୍କର ଏତେ ସେବା କରୁଛି, ଭଗବାନଙ୍କ ପାଇଁ ଏତେ କରୁଛି, ହେଲେ ପ୍ରଭୁ ମୋତେ ଦେଖିଲେ ଏତେ ଖୁସି ହଉନାହାନ୍ତି କାହିଁକି? ଏହା ଦେଖି ହନୁମାନ ସେଠାରୁ ପଳେଇ ଆସିଲା। ସେ ମନ ବହୁତ ଦୁଃଖ କଲା। ଈର୍ଷା କରି ସେ ଚିନ୍ତା କଲା ଯେ ସେ ଯାଇ ମାତା ସୀତାଙ୍କୁ ପଚାରିବ। ଦିନେ ମାତା ସୀତା ସଜ ହେବା ସମୟରେ ଯାଇ ହନୁମାନ ମାତା ସୀତାଙ୍କ ପାଖରେ ପହଞ୍ଚିଲା ଏବଂ ମାତା ସୀତାଙ୍କୁ ପ୍ରଣାମ କଲା। ମାତା ସୀତା ପଚାରିଲେ, କୁଆଡ଼େ ଆସିଲ? ହନୁମାନ କହିଲେ, ମାତା, ମୋ ମନରେ ଗୋଟିଏ ସନ୍ଦେହ ଅଛି। ହନୁମାନ କହିଲେ, ସେଇ ସନ୍ଦେହ ମୋଚନ କରିବା ପାଇଁ ଆପଣଙ୍କ ପାଖକୁ ଆସିଛି। ମାତା ପଚାରିଲେ, କୋଉ ସନ୍ଦେହ, ଖୋଲିକି କୁହ। ଏହାପରେ ହନୁମାନ କହିଲେ, ମାତା, ମୁଁ ତ ଭଗବାନଙ୍କର ଏତେ ସେବା କରୁଛି, ଏତେ ଭକ୍ତି କରୁଛି, ହେଲେ ପ୍ରଭୁ ମୋତେ ଦେଖିଲେ ଏତେ କାହିଁ ଖୁସି ହେଉନାହାନ୍ତି? ଆପଣଙ୍କୁ ଦେଖିଲେ ଏତେ କାହିଁକି ଖୁସି ହେଉଛନ୍ତି? ଏହାର ପ୍ରକୃତ କାରଣ କ'ଣ ମୋତେ କୁହନ୍ତୁ। ଏହାପରେ ମାତା ସୀତା କହିଲେ, ହସି ଦେଇ କହିଲେ, ମୁଁ ଯେଉଁ ଏ ମୁଣ୍ଡରେ ସିନ୍ଦୁର ଟୋପାଟି ଲଗାଉଛି, ଏହା ଦେଖି ତ ପ୍ରଭୁ ବହୁତ ଖୁସି ହେଇଯାଉଛନ୍ତି ଏବଂ ସେଥିପାଇଁ ମୋତେ ବହୁତ ଭଲ ପାଉଛନ୍ତି। ଏହାକୁ କହିଲା ମାତ୍ରକେ ହନୁମାନ ପୁରା କଥା ନ ଶୁଣି ସେହିଠାରୁ ତରବରରେ ପଳେଇ ଆସିଲା ଏବଂ ମନରେ ଚିନ୍ତା କଲା ଯେ ମୁଁ ମାତା ସୀତା ଟୋପେ ସିନ୍ଦୁର ଲଗେଇଲେ ଯଦି ପ୍ରଭୁ ଏତେ ଖୁସି ହେଉଛନ୍ତି, ମୁଁ ଦେହ ସାରା ସିନ୍ଦୁର ବୋଳି ହେଇଗଲେ ପ୍ରଭୁ କେତେ ଖୁସି ନ ହେବେ। ଏହା ଭାବି ହନୁମାନ ତା ଦେହ ସାରା ସିନ୍ଦୁର ବୋଳି ହୋଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ଗଲା। ଏହା ଦେଖିଲା ପରେ ପ୍ରଭୁ ରାମଚନ୍ଦ୍ର ପଚାରିଲେ, ହନୁମାନ, ତମେ ଏଭଳି ସିନ୍ଦୁର ବୋଳି ହେଇଛ କାହିଁକି? ସେତେବେଳେ ହନୁମାନ ଆଖି ଛଳ ଛଳ କରି ଉତ୍ତର ଦେଲା, ପ୍ରଭୁ, ମାତା ସୀତା ଟୋପେ ସିନ୍ଦୁର ଲଗେଇଲେ ଆପଣ ଏତେ ଖୁସି ହେଇଯାଉଛନ୍ତି, ମୁଁ ଆପଣଙ୍କ ପାଇଁ ମୋ ଦେହ ସାରା ସିନ୍ଦୁର ଲଗେଇ ଆସିଛି, ଆପଣ କ'ଣ ଖୁସି ନୁହଁ? ଏହା ଶୁଣିଲା ପରେ ପ୍ରଭୁ ରାମଚନ୍ଦ୍ର ଆଖି ଛଳ ଛଳ କରି କାନ୍ଦି ପକାଇ ସିଂହାସନରୁ ଉଠି ଆସି ହନୁମାନଙ୍କୁ କୋଳେଇ ନେଲେ ଏବଂ ତାଙ୍କୁ ପରମ ଭକ୍ତ ବୋଲି ମଧ୍ୟ କହିଲେ ଏବଂ ତାଙ୍କୁ ବର ଦେଲେ, ତୁମେ କଳିଯୁଗରେ ଗାଁ ଗାଁରେ ପୂଜା ପାଇବ ଏବଂ ଚାରି ଯୁଗରେ ତମେ ଅମର ହୋଇ ରହିବ। ସେହିଦିନ ଠାରୁ ହନୁମାନ କଳିଯୁଗରେ ଗାଁ ଗାଁରେ ପୂଜା ପାଉଛନ୍ତି ଏବଂ ସବୁ କଳିଯୁଗରେ ହନୁମାନଙ୍କୁ ଅଧିକ ଲୋକ ଭକ୍ତି କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ନିହାତି ଭାବରେ କମେଣ୍ଟ କରିବେ। ଜୟ ସିୟାରାମ।